ବିଜେପି ଯାଜପୁର ଜିଲ୍ଲାର ବିଜେପିର ଜଣେ ଆଗଧାଡ଼ିର କାର୍ଯ୍ୟକର୍ତ୍ତା ଏବଂ ଧର୍ମଶାଳାରେ ମଧ୍ୟ ମୁଁ ଜଣେ ସୂଚନା ଅଧିକାର କର୍ମୀ ହିସାବରେ ଧର୍ମଶାଳାରେ ମୁଁ ଯାଜପୁର ନୁହେଁ ରାଜ୍ୟରେ ମଧ୍ୟ ମୋର ଏକ ସ୍ୱତନ୍ତ୍ର ପରିଚୟ ଅଛି। ବହୁ ଦୁର୍ନୀତି ଧର୍ମଶାଳାର ନେଇକରି ମୁଁ ବିଭିନ୍ନ ସମୟରେ ଖୁଲାସା କରିଛି ଏବଂ ଲୋକାୟୁକ୍ତ ପାଖରେ ଯାଇଛି, ହାଇକୋର୍ଟ ଯାଇଛି, ସୁପ୍ରିମକୋର୍ଟ ଯାଇଛି, NJT ଯାଇଛି ଏବଂ ନିକଟରେ ହୋଇଥିବା ଧର୍ମଶାଳା ବ୍ଲକର ରାସନ ଦୁର୍ନୀତି ହେଉ କିମ୍ବା ଆପଣଙ୍କର ମାମୁଁ ଭଣୀ ବା ଭାଇ କଥା ହେଉ କିମ୍ବା ଡଙ୍କାଳୀ ବିଛାଖଣ୍ଡି ଆରୁଆ ପାହାଡ଼ କଥା ହେଉ, ଏସବୁକୁ ନେଇକରି ମୁଁ ଲୋକାୟୁକ୍ତ ପାଖରେ ଯାଇ ବର୍ତ୍ତମାନ ସେମାନେ ହରଡ଼ ଘଣାରେ ପଡ଼ିଥିବା ସମୟରେ ମୋର ଦୃଢ଼ ବିଶ୍ୱାସ ଯେ ସେମାନେ ହିଁ ଏ କାର୍ଯ୍ୟ କରିଛନ୍ତି। ସନ୍ଦେହ ଶୁଣନ୍ତୁ ଆଜ୍ଞା, ମୁଁ ସନ୍ଦେହ କ'ଣ କରୁଛି, ସେମାନେ ତ ମୋର ପଠେଇ ନହେଲେ କାହିଁକି ମୋର, ମୁଁ ତ ସାଧାରଣ ଲୋକଙ୍କ ପାଇଁ ମୁଁ ଗୋଟେ ଲୋକ ବି କହିବନି, ମୁଁ କାହାର କିଛି କହୁନି କି ମୁଁ କ୍ଷତି କରିଛି କି ଗୋଟେ କାର୍ଯ୍ୟ କ'ଣ କରୁଛି। ଟିକେ କଥା ସର୍ବସର୍ବରା ହତ୍ୟା କରେ, ମୁଁ ଚାହୁଁଛି ଦୁର୍ନୀତି ହେବ, ସେମାନେ ଚାହୁଁଛନ୍ତି ସର୍ବସର୍ବରା ହେବ, ତେଣୁ ମୋତେ ହତ୍ୟା କରିଲେ ତାଙ୍କୁ କ'ଣ ଫାଇଦା ମିଳିବ, ତାଙ୍କୁ ଏଇ ଫାଇଦା ମିଳିବ ଯେ ତାଙ୍କର ଜଣେ ଶୁଭଙ୍କର ଜଣେ ସର୍ବସ୍ୱର ହତ୍ୟା କରିଦେଲେ ଅନେକ ସର୍ବସ୍ୱର ଜନ୍ମ ନେବେ। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି, ମୁଁ ନିଶ୍ଚିତ ଭାବେ ଆପଣ ମୋର ମଧ୍ୟ ମୁଁ ମନେ ପକାଉ ସବୁକିଛି, ମୋର ଅବସ୍ଥା ବର୍ତ୍ତମାନ ଭଲ ନାହିଁ, ଦେହର କାଚ ଗୁଣ୍ଡ ସବୁ ରହିଛି, ଏପର୍ଯ୍ୟନ୍ତ ବୋମା ମାଡ଼ର ଯେଉଁ ତା'ର ଛିଦ୍ର ସବୁ ରହିଛି କିମ୍ବା କାଚ ଗୁଡ଼ା ସବୁ ଦେହ ଭିତରେ ରହିଛି, ଏସବୁ ଗଲା ପରେ ମୁଁ ନିଶ୍ଚିତ ଭାବେ ଆପଣ ବିଧିବଦ୍ଧ ଭାବେ ମୋ ଦଳ ମୋର ରାଜ୍ୟ ଶାଖା ସୂଚନା ଅଧିକାର ଅଭିଯାନର କାର୍ଯ୍ୟକର୍ତ୍ତାଙ୍କ ସହିତ କଥା ହେବେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମଧ୍ୟ ସହିତ ଧର୍ମେନ୍ଦ୍ର ପ୍ରଧାନ କଥା ହୋଇଛନ୍ତି।